ବଡ଼ ଝିଅର ଆଜି ଆଉ ଗୋଟେ ମିନି ବ୍ଲଗ୍ welcome. କାରଣ ମୋ ଦେହ ଖରାପ ଥିଲା, ମୁଁ ରଥଯାତ୍ରା ଭିଡ଼ିଓ ଆମ କେଉଁଝର ମାନେ ମୁଁ ଆଣିପାରିନଥିଲି, ତ ମୋତେ କ୍ଷମା କରିଦେବ। ତାପରେ ନଜାରା ଆମର ଥରେ ଏମିତି ଥିଲା। ସେ ହେଉଛି ଆମର ବଡ଼ ଦେଉଳ, ଇଏ ହେଉଛି ଆମ ମାଉସୀ ମା ମନ୍ଦିର, ଯେଉଁଠି ଆମେ ସେଠି ହିଁ ଚାଲି ଚାଲି ପାଖାପାଖି ତାର ଆମେ କିଛି ଭୋଗରାଗ କିଣିକି ଏମିତି କିଛି ଭିଉ ନଜାରା ନେଇକି ଆମେ ଚାଲି ଯାଉଛୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଆମ ମାଉସୀ ମାଆଙ୍କ ମନ୍ଦିର। ତାପରେ ମୀନା ବଜାର ନଜାରା। ବର୍ଷା ପାଗ ତ ଆପଣମାନେ କେଉଁଠି କାଁ ଭାଁ କେମିତି କ'ଣ ବେପାର ହେଉଥିବ, ସେମାନେ ହିଁ ଜାଣିଥିବେ, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଗୋଟେ ସଲ୍ୟୁସନ୍ ଦେବା ପାଇଁ ଚାହିଁବି କି ଆମର ରଥଯାତ୍ରାରେ ବହୁତ କମ୍ ମାନେ ମୂଲ୍ୟରେ ମାନେ ଇଏ ମିଳିଯାଏ, ମାନେ ପିତ୍ତଳ ଜିନିଷ କି କାଳୀ ପୂଜା ବି ହଉ। ଏହାପରେ ତ କାଳୀ ପୂଜା ଆସିବ, ମୋ ମାଉସୀର ମ୍ୟାରେଜ୍ ହେବ, ତ ସେଥିପାଇଁ ପିତ୍ତଳ ଜିନିଷ ଦେଖିପାରୁଥିବେ, ଆମେ ସବୁ କିଣାକୁଣି କରିଦେଇ ସାରିଲୁଣି। ମିନିମମ୍ 2000 ଭିତରେ ସବୁ କିଛି ସରଞ୍ଜାମ ହେଇଗଲା। କାହିଁ ଏତେ ଟଙ୍କା ଦେଇକି କିଣିବା? ଯେତିକି ମୂଲ୍ୟର ସେତିକି ଦର ଦେବାଟା ଉଚିତ ବୋଲି ମୁଁ ମନେ କରି ଏତେ ସବୁ କିଣି ସାରିଲା ପରେ ମୋ ମାଉସୀ ପିଙ୍କିର ମୋର କେତେ ସାରା ଆମେ ଷ୍ଟେସନାରୀ ସପିଂ କରିଦେଇଛୁ। ମୋ ମାଉସୀକୁ ହୃଦୟ ଧନ୍ୟବାଦ, ମୋ ବଡ଼ ମାଉସୀ। ତାପରେ ଏତେ ସାରା ବି କିଣିଦେଇଛୁ, ଜରିରେ ମୁଁ ଧରିଛି। ଇଏ ହେଉଛି ମୋ ବଡ଼ ମାଉସୀ, ୟାର ମ୍ୟାରେଜ୍ ହେବ। ଇଏ ହେଉଛି ମୋ ବଡ଼ ମା। କାହା ସହ କଥା। ତାପରେ ଆମେ କିଛି ମନ୍ଦିର ଦର୍ଶନ କରିବା ପାଇଁ ପଳେଇ ଆସିଲୁ। ତାପରେ ଆଉ ଥରେ ଆମେ ଏମିତି ଚାଲିଗଲୁ। ସେଠି ବି ଘର ମାନେ ମନ୍ଦିର ପାଖରେ ମାନେ ମାଉସୀ ଘର ଏମିତି ଝାଡ଼ି ପୋଖରୀ ନଜାରେ ବହୁତ ସୁନ୍ଦର। ଆପଣମାନେ କେବେ ଆସନ୍ତୁ। ମାନେ ବର୍ଷା, ମୁଁ ଆପଣମାନେ ଗୋଟେ ମେସେଜ୍ ପାଇଁ, ଆପଣମାନେ ଯେଉଁ ବର୍ଷା ବାତ୍ୟା ହେଉଛି, ଯେଉଁଠି ବି ରୁହନ୍ତୁ, ବହୁତ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଆସାମରେ ମାନେ କେତେ ମାନେ ନଷ୍ଟ ହେଇଛି, ଭାବିଦେଲା ବହୁତ ଦୁଃଖ ଲାଗୁଛି। ଯେଉଁଠି ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।